କେନ୍ଦ୍ର ସରକାରଙ୍କର ମାନବ ସମ୍ବଳ ବିଭାଗ ପକ୍ଷରୁ ଆଇସିଏଚ୍ଆର୍ ଜାତୀୟ ଫେଲୋସିପ୍ ଭାବେ ମନୋନୀତ ହୋଇଛନ୍ତି ଆମ ରାଜ୍ୟ ତଥା ଖୋର୍ଦ୍ଧାର ବିଶିଷ୍ଟ ଐତିହାସିକ ତଥା ପୂର୍ବତନ ଇଣ୍ଡିଆନ୍ ହିଷ୍ଟ୍ରି କାଉନସିଲ୍ର ଉପସଭାପତି ତଥା ପ୍ରାକ୍ତନ କୁଳସଚିବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ନାରାୟଣ ରାଓ ରାଜ୍ୟକୁ ଏକ ଗୌରବ ଆଣିଛନ୍ତି ଆଉ ବିଶିଷ୍ଟ ଐତିହାସିକ ଭାବେ ମଧ୍ୟ ସେ ପୂର୍ବରୁ ଇଣ୍ଡିଆନ୍ ହିଷ୍ଟ୍ରି କାଉନସିଲ୍ର ଉପସଭାପତି ଥିଲେ ତାକୁ ମଧ୍ୟ ଆଧୁନିକ ଇତିହାସ ଉପରେ ଗବେଷଣା କରିବା ପାଇଁ ପୁଣି କେନ୍ଦ୍ର ସରକାର ମାନବ ସମ୍ବଳ ବିଭାଗ ଦାୟିତ୍ୱ ଦେଇଛି ବର୍ତ୍ତମାନ ପ୍ରଫେସର ନାରାୟଣ ଆମ ସହିତ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସାର୍ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି ସାର୍ କ'ଣ ପାଇଁ ସାର୍ ଆପଣଙ୍କୁ ଏ ଫେଲୋସପ୍ ମିଳିଛି ଆପଣଙ୍କ ସହିତ ଦାୟିତ୍ୱ କ'ଣ ରହିଛି ଆଉ 2 ବର୍ଷ ଧରି ଆପଣ ଯେଉଁ ଫେଲୋସପ୍ରେ ରହିବେ କ'ଣ କ'ଣ ସାର୍ କରିବେ ଯେଉଁ ଆଧୁନିକ ଇତିହାସକୁ କିଭଳି ଭାବେ ତାକୁ ନେଇ ଉପସ୍ଥାପନ କରିବେ ଏବେ ଯେଉଁ ଆମର ଭାରତୀୟ ଇତିହାସ ଅନୁସନ୍ଧାନ ପରିଷଦ 2 ବର୍ଷ ପାଇଁ ମୋତେ ଯେଉଁ ମନୋନୀତ କରିଛନ୍ତି ଏଇଟା ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ବିଷୟ କିନ୍ତୁ ଆନନ୍ଦ ସହିତ ବହୁତ ଦାୟିତ୍ୱ ମଧ୍ୟ ଲିଭାଇବାକୁ ଅଛି ଦାୟିତ୍ୱ ମଧ୍ୟ ଉପରେ ପଡ଼ିଛି ମୁଁ ଭାବିଛି ଯେ ଓଡ଼ିଶାର ଜନଜାତିଙ୍କ ଉପରେ କେତେ ଗବେଷଣା ହୋଇଛି କେତେ ଅନୁଷ୍ଠାନ ହୋଇଛି ତଥାପି ସେମାନଙ୍କର ଜୀବନଶୈଳୀ ଏବଂ ସେମାନଙ୍କର ଯେଉଁ ସଂସ୍କୃତି ସେ ତାରି ଉପରେ ଆହୁରି ଅଧିକ ଗବେଷଣା କରିବାର ସୁଯୋଗ ରହିଛି ଆବଶ୍ୟକତା ମଧ୍ୟ ରହିଛି କାରଣ ଆମର ଯେଉଁ ପ୍ରିଭିୟସ୍ଲି ଯେଉଁ କନସେପ୍ଟ ଥିଲା ଯେ ଆମମାନେ ସଭ୍ୟ ଏବଂ ସେମାନେ ଅନୁନ୍ନତ ଏବଂ ସେମାନେ ଅଶିକ୍ଷିତ ଏବଂ ସେମାନଙ୍କର ଜୀବନଶୈଳୀ ଆମ ଜୀବନଶୈଳୀ ସହିତ ତାଳ ଦେଇପାରୁନାହିଁ ଏବଂ ତାଙ୍କୁ ଆମେ ଉନ୍ନତ କରିବା ଆମରି ଢଙ୍ଗରେ କିନ୍ତୁ ସେ କନସେପ୍ଟଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି କାରଣ ଆମମାନେ ସେମାନଙ୍କଠୁ ମଧ୍ୟ ବହୁତ ଶିଖିବାର ଅଛି ଯେଉଁଟା ଆମେ କହୁଛେ ଯେଉଁ ଜଳବାୟୁ ନେଇକରି ବା ଏନ୍ଭାରମେଣ୍ଟାଲ ପଲ୍ୟୁସନ୍ ନେଇକରି ବା ତାଙ୍କର ଯେଉଁ ପ୍ରିଜର୍ଭେଟରି ଇଏ ରହିଛି ତାଙ୍କର ଯେଉଁ ଲାଙ୍ଗୁଏଜ୍ ରହିଛି ସ୍କ୍ରିପ୍ଟ ରହିଛି ଲିପି ରହିଛି ତାଙ୍କର ଯେଉଁ ଡ୍ୟାନ୍ସ ଡ୍ରାମା ଏସବୁ ରହିଛି ଏବଂ ତାଙ୍କର ଯେଉଁ ଜଙ୍ଗଲ ଉପରେ ଯେଉଁ ତାଙ୍କର ଅଧିକାର ଥିଲା ସେ ଅଧିକାରଟାକୁ ଯେତେବେଳେ ଅନ୍ୟ ସମୟରେ ବ୍ରିଟିଶ ସରକାରଙ୍କ ସମୟରେ ସେ ଅଧିକାରଟାକୁ କାଢ଼ିନେଲେ ସେତେବେଳେ ସେମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇକରି ବହୁତ ମେଳି ଉଲଗାଓଁ କରିଛନ୍ତି ତାର ବିରୁଦ୍ଧରେ କାରଣ ସେଇ ଦୃଷ୍ଟିରୁ ଆମର ଯେଉଁ 62 ଜନଜାତି ଅଛନ୍ତି ସେଥିରୁ ପ୍ରାୟ 13 ପାଖାପାଖି ସେମାନେ ପ୍ରିମିଟିଭ୍ ଜନଜାତି ତାଙ୍କମାନଙ୍କର ପରିବାରଟା ଆସ୍ତେ ଆସ୍ତେ କମିଯାଉଛି ଏବଂ ସେମାନେ ବିଲୁପ୍ତ ହେବା ଅବସ୍ଥାରେ ବି ଅଛନ୍ତି ସେଇ ଦୃଷ୍ଟିରୁ ସେମାନଙ୍କ ଉପରେ ମଧ୍ୟ ଗବେଷଣା କରିବାର ଆବଶ୍ୟକତା ରହିଛି ତାପରେ ଆଉ ଗୋଟେ ଜିନିଷ ମଧ୍ୟ ମନକୁ ଆସେ ଯେ ଆମମାନେ ଯେଉଁ ଗବେଷଣା କରୁଛେ ଆମର ଗବେଷଣା ର ଯେଉଁ ପ୍ରବନ୍ଧ ବା ସନ୍ଦର୍ଭ ରହିବ ସେଇଟା ଗୋଟେ ସେକେଣ୍ଡାରୀ ସୋର୍ସ ହେଇକି ରହୁଛି ମାନେ ଆମେ ତ ଜନଜାତି ନୁହେଁ କିନ୍ତୁ ଆମେ ଜନଜାତି ଉପରେ କରୁଛେ କିନ୍ତୁ ଯଦି ଜନଜାତିମାନଙ୍କ ମଧ୍ୟରୁ ମଧ୍ୟ ଗବେଷକମାନେ ବାହାରନ୍ତେ ଏବଂ ସେମାନଙ୍କର ପ୍ରତ୍ୟକ୍ଷ ଅବଦାନ ରହନ୍ତା ତେବେ ଏଇ ସଂସ୍କୃତିଟି ଆହୁରି ସମୃଦ୍ଧ ହୋଇପାରନ୍ତା ତାପରେ ଆଉ ଗୋଟେ ଜିନିଷ ବି ମନକୁ ଆସେ ଯେ ଆମେ ତାଙ୍କୁ ଯେତେବେଳେ ସ୍କୁଲକୁ ପାଠ ପଢ଼ିବାକୁ ପଠାଉଛେ ସେମାନେ ତାଙ୍କର ନିଜର ଭାଷା ନିଜର ଲିପି ୟା ଉପରେ ସେମାନଙ୍କର ଧାରଣା ରହୁନି ଗୋଟିଏ ନୂତନ ଢଙ୍ଗରେ ଆସିବାକୁ ଗଲେ ସେମାନେ ବେଶୀ ଆଗେଇ ପାରୁନାହାନ୍ତି ଏବଂ ବହୁତ ଡ୍ରପ୍ ଆଉଟ୍ ହୋଇଯାଉଛି ସେମାନଙ୍କର ଶିକ୍ଷା ଆହୁରି ଅଗ୍ରସର ହୋଇପାରୁନି ତେଣୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ଯଦି ତାଙ୍କର ଲିପିରେ ତାଙ୍କର ଭାଷା କଥିତ ଭାଷାରେ ସେମାନଙ୍କୁ ସୁଯୋଗ ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ସ୍କୁଲକୁ ଆସିବେ ତେବେ ତାଙ୍କର ନିଜର ଯେଉଁ ମୌଳିକତାଟା ଅଛି ସେ ମୌଳିକତାଟା ରହିପାରନ୍ତା ଏବଂ ସେମାନେ ଉଚ୍ଚଶିକ୍ଷା ପାଇଁ ଆଗକୁ ଯାଇପାରନ୍ତେ ତାପରେ ଆଉ ଗୋଟିଏ ଜିନିଷ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ କାରଣ ସେମାନଙ୍କ ଭିତରେ ବହୁତ ଗୁଡ଼ିଏ ସଂସ୍କୃତି ରହିଛି ଯେଉଁଟାକି ଆମମାନେ ତାଙ୍କଠୁ ଶିଖିବା କଥା ଏଇ ଗଣତନ୍ତ୍ରର ପଦ୍ଧତି ମଧ୍ୟ ତାଙ୍କ ପାଖରେ ଥିଲା ଏବଂ ଯେଉଁ ପ୍ରିଜର୍ଭେଟରୀ ଯେଉଁ ଖାଦ୍ୟକୁ ବହୁ ସମୟ ଧରି ରଖିବା ପାଇଁ ଯେଉଁ ଶୈଳୀ ଯେତେବେଳେ ଫ୍ରିଜ୍ ହେରିକା ସବୁ ନଥିଲା ସେତେବେଳେ ସେମାନଙ୍କର ଯେଉଁ ଶୈଳୀ ସେ ଶୈଳୀକୁ ମଧ୍ୟ ଆମମାନେ ଅନୁକରଣ କରିବା ଦରକାର
ଏବଂ ତାପରେ ତାଙ୍କର ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଯେଉଁ ଅଧିକାର ଏବଂ ତାକୁ ନେଇକରି ସେମାନେ ଯେଉଁ କିଣାବିକା କରୁଥିଲେ ଏବଂ ତାଦ୍ୱାରା ସେମାନେଙ୍କର ଯେଉଁ ଜୀବନଶୈଳୀ ତା'ର ଢଙ୍ଗ ଅନ୍ୟ ପ୍ରକାର ଥିଲା, ତାକୁ ଆମମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରେସ୍ପେକ୍ଟ ଦେବା ଉଚିତ। ସାର୍ ଗୋଟେ କଥା ସାର୍ ପଚାରିବି, ସାର୍ ଆପଣ ଯେଉଁ ଗବେଷଣା ନିଶ୍ଚୟ ଆମ ରାଜ୍ୟ ଓ ଦେଶ ପାଇଁ କ'ଣ ସାର୍ ଲାଭ ହେବ, କ'ଣ ସାର୍ ବିକାଶ କେତେ ଦୂର ହୋଇପାରିବ ଏହାଦ୍ୱାରା କ'ଣ ହେବ? ମାନେ ଗୋଟିଏ ଗବେଷଣାର କ୍ଷେତ୍ର ବହୁତ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଗବେଷଣାଟା ଯେହେତୁ ଗୋଟେ ଚାକିରି ପାଇବା ପାଇଁ ବା ଚାକିରିରେ କିଛି ପ୍ରମୋସନ୍ ପାଇବା ପାଇଁ ଏ ଯେଉଁ ଗବେଷଣା ରହୁଛି ତାଦ୍ୱାରା ଗବେଷକମାନଙ୍କର ସଂଖ୍ୟା ବଢ଼ୁଛି ନିଶ୍ଚୟ, କିନ୍ତୁ ଗବେଷଣାର ମାନ ଟିକେ କମୁଛି ଏଥିସନ୍ଦ। ତେଣୁ ବହୁତ ଫିଲ୍ଡ ରହିଛି, ଆବଶ୍ୟକତା ରହିଛି। ଆପଣ ଯେତେ ଗବେଷଣା କରୁଥିଲେ ସୁଦ୍ଧା ଇତିହାସର ଗବେଷଣାର ତା'ର ଅନ୍ତ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ଆପଣମାନେ ଭାବିଥିବେ ଯେଉଁ ଉପାଦାନକୁ ନେଇକରି ଆପଣ ସନ୍ଦର୍ଭ କରିଥିବେ ସେ ଉପାଦାନ ମଧ୍ୟ ପରବର୍ତ୍ତୀ ସମୟରେ ବଦଳିପାରେ, କାରଣ ପୁଣି ନୂଆ ନୂଆ ଉପାଦାନ ଆସିପାରେ, ନୂଆ ଗବେଷକମାନେ ନୂଆ କଥା କହିପାରନ୍ତି। ଏଗୁଡ଼ା ସବୁ ଯୁକ୍ତିଯୁକ୍ତ ହେବା କଥା, ଏଗୁଡ଼ା ତଥ୍ୟଭିତ୍ତିକ ହେବା କଥା, ପ୍ରାମାଣିକ ଭିତ୍ତିକ ହେବା କଥା। କେବଳ ଉପର ଠାଉରିଆରେ ଗବେଷଣା କଲେ ସେ କେବଳ ଅନ୍ୟ ଇଏରେ ସାହାଯ୍ୟ କରିବ ସିନା, କିନ୍ତୁ ପ୍ରକୃତରେ ଗବେଷଣା କ୍ଷେତ୍ରରେ ସେଭଳିଆ ଅବଦାନ ରହିବ ନାହିଁ। ସାର୍ କେନ୍ଦ୍ର ମାନବ ସମ୍ବଳ ବିଭାଗ ପକ୍ଷରୁ ଆପଣ ଗୁରୁଦାୟିତ୍ୱ ମିଳିଛି, କେମିତି ଦେଖୁଛନ୍ତି ଆଉ କେତେ ଖୁସି ଅଛନ୍ତି? ଆଜ୍ଞା, କେନ୍ଦ୍ର ମାନବ ସମ୍ବଳ ବିକାଶ ଦ୍ୱାରା ଆପଣଙ୍କ ଗୁରୁଦାୟିତ୍ୱ ଦେଇଛନ୍ତି, କେତେ ଖୁସି ଅଛନ୍ତି ଆଉ କାର୍ଯ୍ୟକୁ ନେଇକି ଆପଣ କ'ଣ କହିବେ? ନାଇଁ, ଏଭଳିଆ ଗୋଟେ ପାଇଲେ କେବଳ ମୁଁ ଖୁସି ନୁହେଁ, ମୋ ବାସଭୂମି ବି ସେଥିରେ ଖୁସି, ମୋ ଖୋର୍ଦ୍ଧା ବି ଖୁସି, ଓଡ଼ିଶା ବି ଖୁସି, ଏବଂ ନିଶ୍ଚିତ ଭାବରେ ଖୁସି ଲାଗିବ। କିନ୍ତୁ ଯେଉଁ ଦାୟିତ୍ୱଟା ରହିଛି ସେ ଦାୟିତ୍ୱଟା ଯଦି ମୁଁ ଏ ପରିଣତ ବୟସରେ ପରିଶ୍ରମ କରିକିରି କିଛି ନା କିଛି ଅବଦାନ ନୂଆ କଥା କହିପାରିବି ତାହେଲେ ସେଇଟା ମୋତେ ଆହୁରି ଗର୍ବ ଦେବ, ଆହୁରି ଖୁସି ଦେବ। ଆଶା କରିବା ପ୍ରଫେସର ନାରାୟଣ ରାୟଙ୍କର ଏ ଯେଉଁ ଗବେଷଣା ପରେ ନିଶ୍ଚୟ ଆମ ରାଜ୍ୟ ତଥା ଦେଶ ପାଇଁ ଏକ ନୂତନ ଦିଗ୍ଦର୍ଶନ ଦେବ। ନିଶ୍ଚୟ ତାଙ୍କ ଗବେଷଣା ମାଧ୍ୟମରେ ଯେଉଁ ଜନଜାତିଙ୍କ ଉପରେ ଗବେଷଣା କରିବେ, ତାଙ୍କର ଯେଉଁ ଜୀବନଶୈଳୀ ରହିଛି, ତାଙ୍କର ଅନେକ ପଦ୍ଧତି ନେଇକି ତାହା ନିଶ୍ଚୟ ଆମ ରାଜ୍ୟ ଓ ଦେଶ ପାଇଁ ବହୁତ ଉପକାର ସାଧିତ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ୍ ଦିଲୀପଙ୍କ ସହ ସଂଗ୍ରହ ମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।